ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସୁସ୍ୱାଗତ ଏକ ନୂତନ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା ସନାତନ ଧର୍ମରେ ସେଇ 5 ଜଣ କନ୍ୟା ବା 5 ଜଣ ନାରୀଙ୍କ ବିଷୟରେ, ଯେଉଁମାନଙ୍କର ନାମ ସ୍ମରଣ ନ କଲେ କୌଣସି ପୂଜା, କୌଣସି ଅନୁଷ୍ଠାନ ସଫଳ ହୋଇପାରେ ନାହିଁ, ଯାହାଙ୍କର ନାମ ସ୍ମରଣ ମାତ୍ରେ ସମସ୍ତ ପ୍ରକାର ପାପ ଦୂରୀଭୂତ ହୋଇଥାଏ ଏବଂ ସିଦ୍ଧି ମିଳେ। କଥାରେ ଅଛି, ୟତ୍ର ନାରୀୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା, ଏହା ପ୍ରତିପାଦିତ। ଚାଲନ୍ତୁ, ଆଉ ଡେରି ନକରି ଶ୍ଲୋକଟି, ସେଇ ପ୍ରସିଦ୍ଧ ଶ୍ଲୋକଟିକୁ ଜାଣିନେବା। ତାହା ହେଉଛି ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟಂ ମହାପାତକନାଶନମ୍। ତାହେଲେ ଆମର ସନାତନ ଧର୍ମରେ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି ପାପ ବିନାଶନକାରୀ ଓ ଏବଂ ନାରୀ ଶକ୍ତିର ପ୍ରତୀକ। ତାହେଲେ ଆମର ସେଇ 5 ଜଣ ମହିଳାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାଙ୍କର ନାମ ସକାଳେ ଏବଂ ସନ୍ଧ୍ୟାବେଳେ ସ୍ମରଣ କରିବା ଦ୍ୱାରା ସମସ୍ତ ପ୍ରକାରର ଗୁରୁତ୍ୱର ପାପ ନଷ୍ଟ ହୋଇଯାଇଥାଏ। ତାହେଲେ ପ୍ରଥମେ ହେଉଛନ୍ତି ମାତା ଅହଲ୍ୟା। ଅହଲ୍ୟା ଋଷି ଗୌତମଙ୍କ ପତ୍ନୀ ଏବଂ ଆଶ୍ଚର୍ଯ୍ୟଜନକ ସୌନ୍ଦର୍ଯ୍ୟର ଅଧିକାରିଣୀ। ପ୍ରତାରିତ ହେବା ପରେ ମଧ୍ୟ ସେ ସ୍ଥିର ରହିଲେ ଏବଂ ଶେଷରେ ପ୍ରଭୁ ରାମଙ୍କର ପାଦସ୍ପର୍ଶ ଦ୍ୱାରା ପଥରରୁ ଜଣେ ମହିଳା ହୋଇଗଲେ। ସେ ପବିତ୍ରତାର ପ୍ରତିମୂର୍ତ୍ତି। ନିଜର କୌଣସି ଦୋଷ ନଥାଇ ଇନ୍ଦ୍ରଙ୍କ ଦ୍ୱାରା ସେ ପ୍ରତାରିତ ହେଲେ, ସ୍ୱାମୀଙ୍କ ଠାରୁ ଅଭିଶାପ ପାଇଲେ, କିନ୍ତୁ ପ୍ରଭୁଙ୍କୁ ଅପେକ୍ଷା କରି ରହିଲେ। ତାଙ୍କୁ ମୁକ୍ତି ଦେବା ପାଇଁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଧରାପୃଷ୍ଠକୁ ଅବତରଣ କରି ପାଦ ସ୍ପର୍ଶ କରି ତାଙ୍କୁ ମୋକ୍ଷ ଦେଇଥିଲେ। ତେବେ ଦ୍ୱିତୀୟ ଜଣକ ହେଉଛନ୍ତି ମହାଭାରତର ନାୟିକା ଦ୍ରୌପଦୀ। ମହାଭାରତର ମୁଖ୍ୟ ନାୟିକା ଏବଂ 5 ପାଣ୍ଡବଙ୍କର ପତ୍ନୀ, ଅଗ୍ନିରୁ ଜନ୍ମିତ ଯାଜ୍ଞସେନୀ ତାଙ୍କ ଜୀବନ ସାରା ଅନ୍ୟାୟର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଆତ୍ମସମ୍ମାନ ଏବଂ ଭଗବାନ କୃଷ୍ଣଙ୍କ ପ୍ରତି ଅଟଳ ବିଶ୍ୱାସ ନାରୀ ଶକ୍ତିର ଉଦାହରଣ। 5 ଜଣଙ୍କର ପତ୍ନୀ ହେଇଥିଲେ ମଧ୍ୟ ସେ ମହାସତୀ, କାହିଁକି ନା ସେ ନିତ୍ୟ ଅଗ୍ନିରେ ସ୍ନାନ କରନ୍ତି ଏବଂ ସେ ହେଉଛନ୍ତି ଅଯୋନି ସମ୍ଭୂତା, ଯଜ୍ଞରୁ ତାଙ୍କର ଜନ୍ମ, ତେଣୁ ତାଙ୍କ ନାଁ ଯାଜ୍ଞସେନୀ। ତୃତୀୟ ହେଉଛନ୍ତି କୁନ୍ତି, ପାଣ୍ଡବମାନଙ୍କର ମାତା ଏବଂ ତ୍ୟାଗର ପ୍ରତୀକ। ସେ ତାଙ୍କ ଜୀବନରେ ଅନେକ କଷ୍ଟର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସର୍ବଦା ତାଙ୍କ ପୁତ୍ରମାନଙ୍କୁ ଧାର୍ମିକତାର ପଥ ଅନୁସରଣ କରିବା ପାଇଁ ପ୍ରେରଣା ଦେଇଥିଲେ। ସେ ପ୍ରେମ ଏବଂ ଭକ୍ତିର ଅନନ୍ୟ ପ୍ରତୀକ। ତେଣୁ ମା କୁନ୍ତୀଙ୍କର ନାମ ସ୍ମରଣ ମାତ୍ରେ ସମଗ୍ର ପ୍ରକାରର ପାପ ଦୂରୀଭୂତ ହୋଇଥାଏ ଏବଂ ଭକ୍ତିଭାବ ମନରେ ଜାଗ୍ରତ ହୋଇଥାଏ। ଚତୁର୍ଥ ହେଉଛନ୍ତି ମାତା ତାରା। ମା ତାରା ବାନର ରାଜା ବାଳୀଙ୍କର ପତ୍ନୀ। ସେ ଅତ୍ୟନ୍ତ ବୁଦ୍ଧିମତୀ ଏବଂ ଦୂରଦୃଷ୍ଟିଶାଳୀ ଥିଲେ। ସେ ସର୍ବଦା ବାଳୀଙ୍କୁ ଉତ୍ତମ ପରାମର୍ଶ ଦେଉଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ମଧ୍ୟ ରାଜ୍ୟର କଲ୍ୟାଣ ପାଇଁ ନିଜର ଜ୍ଞାନ ବ୍ୟବହାର କରୁଥିଲେ। ସେ ଜ୍ଞାନ ଓ ବିଚକ୍ଷଣତାର ଦେବୀ। ତେଣୁ ମାତା ତାରାଙ୍କର ନାମ ସ୍ମରଣ କଲେ ମନରେ ପବିତ୍ରତା ଆସେ, ଜ୍ଞାନ ଉଦୟ ହୁଏ ଏବଂ ବୁଦ୍ଧି ପ୍ରାପ୍ତ ହୋଇଥାଏ। ଏହିଭଳି ଭାବରେ ପଞ୍ଚମରେ ଆସୁଛନ୍ତି ମାତା ମନ୍ଦୋଦରୀ। ସୋ ମାତା ମନ୍ଦୋଦରୀ ରାବଣଙ୍କର ପତ୍ନୀ ଏବଂ ଶିବଙ୍କର ଜଣେ ମହାନ ଭକ୍ତ। ଲଙ୍କାର ଅଧାର୍ମିକ ପରିବେଶରେ ବାସ କରିବା ସତ୍ତ୍ୱେ ମଧ୍ୟ ସେ ସର୍ବଦା ଧାର୍ମିକତାର ପକ୍ଷରେ ଛିଡ଼ା ହୋଇଥିଲେ ଏବଂ ରାବଣଙ୍କୁ ସୀତାଙ୍କୁ ଏବଂ ରାବଣଙ୍କୁ ସର୍ବଦା ଉପଦେଶ ଦେଉଥିଲେ କି ସେ ସୀତାଙ୍କୁ ଫେରାଇ ଦେବା ଦିଅନ୍ତୁ। ସେମାନେ ପବିତ୍ରତା ଓ ସଦ୍ଗୁଣର ପ୍ରତୀକ ହେଉଛନ୍ତି ମାତା ମନ୍ଦୋଦରୀ। ତ ରାକ୍ଷସ କୂଳରେ ଥିଲେ ମଧ୍ୟ ସେ ଅଧର୍ମ ଠାରୁ ନିଜକୁ ଦୂରେଇ ରଖିଥିଲେ ଏବଂ ସଦାସର୍ବଦା ନିଜର ସ୍ୱାମୀ ରାବଣଙ୍କୁ ସତ୍ପଥର ଉପଦେଶ ଦେଉଥିଲେ। ତେଣୁ କଥାରେ ଅଛି, ପତ୍ନୀ ଯଦି ଉପଯୁକ୍ତ ମାର୍ଗଦର୍ଶନ କରେ, ପତି ଉନ୍ନତି କରିଥାଏ। ଏହିଭଳି ଭାବରେ ଆମ ସନାତନ ଧର୍ମରେ ଏହି 5 ଜଣ କନ୍ୟାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ଯାହାଙ୍କର ନାମକୁ ସ୍ମରଣ କରିବା ମାତ୍ରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ, ସମସ୍ତ ଅମଙ୍ଗଳ ଦୂରୀଭୂତ ହୋଇଥାଏ। ତେଣୁ ଏହି ପଞ୍ଚକନ୍ୟାମାନେ ଆମକୁ ଶିକ୍ଷା ଦିଅନ୍ତି ଯେ ପ୍ରକୃତ ଶକ୍ତି ଧର୍ମ ଏବଂ ମର୍ଯ୍ୟାଦା ପ୍ରତି ସ୍ଥିର ରହିବାର ନିହିତ। ଏପରିକି ସବୁଠାରୁ କଷ୍ଟକର ପରିବେଶରେ